କିଛି ପାଇନୁ, ମୁଁ ଛୋଟ ହେଇକିରି ପଡ଼ିଲି, ମୁଁ କୁଆଡ଼େ ଯାଇପାରିଲିନି କି ଆସିପାରିଲିନି। ଇଏ ବୁଟ୍ ସୁଟ୍ ପିନ୍ଧିକି ସବୁ ଆସିବା, ମୋତେ ଦେଖିବେ, ଆଉ ହଜାର ହଜାର କାଗଜ ମୁଁ ଦେଢ଼ଶହ କରିକି ଦେଲି, ମୁଁ କିଛି ପାଇଲିନି। ଆଉ କାହିଁ ସେ ଭଗବତୀ ଖିଆମାନେ ଆସିବେ, ଆଇଲେ ଖାଲି ବାଡ଼େଇବି ସେ ଠାକୁରାଣୀ ଖିଆମାନଙ୍କୁ। ଶୁଣିଲେ ତ, ଏ ହେଉଛି ରିଆଲିଟି। ରାଜ୍ୟରେ କିଭଳି ଲୋକଙ୍କୁ ଦିଆଯାଉଛି ପକ୍କା ଘର, ତାର ଏ ଅସଲ ଚିତ୍ର। ଏ ପୁଞ୍ଜିଭୂତ ଅସନ୍ତୋଷ ବର୍ଷ ବର୍ଷର। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଗ୍ରାଉଣ୍ଡରେ ରିଆଲିଟି ଚେକ୍ କରିଥିଲା ଅଙ୍ଗସ। ପ୍ରଥମେ ପକ୍କା ଘରକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ। ବିଜେପି ପ୍ରଭାରୀ ପକ୍କା ଘର ମରିଚିକାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡି କହୁଛି ପକ୍କା ଘର ନିର୍ମାଣରେ ମିଳିଛି ପୁରସ୍କାର, କିନ୍ତୁ ବାସ୍ତବ ଚିତ୍ର କଥା ନିଜେ କହୁଛନ୍ତି ଜନତା। କେନ୍ଦ୍ରାପଡ଼ା, ପୁରୀ, କୋରାପୁଟ, ସମ୍ବଲପୁର ଓ ବାଲେଶ୍ୱରରୁ ଅର୍ଗସ ପ୍ରତିନିଧି ବୁଝିଥିଲେ ଲୋକଙ୍କ ଦୁଃଖ। କ'ଣ କରିବି ବାପା, ଆପଣଙ୍କୁ କହୁଛି ମୁଁ ପୁଅ ସମାନରେ, ଆପଣଙ୍କ ମା' ଯେମିତି ଜନ୍ମ କରିଛନ୍ତି ମୁଁ ସେମିତି ଜଣେ ମା', ଆପଣ ଆସି ନିଜେ ଦେଖିକି ଯେ ମୁଁ କି ଅବସ୍ଥାରେ ଅଛି। ତହସିଲକି ଦୌଡ଼ି ଦୌଡ଼ି, କଲେକ୍ଟର ଅଫିସକି ଦୌଡ଼ି ଦୌଡ଼ି, ବିଡ଼ିଓଙ୍କ ପାଖକୁ ମାସାଇ ଦୌଡ଼ି ଦୌଡ଼ି, ମୋର ଜୀବନ ଗଲା, ମୋ କଥା କେହି ଶୁଣୁନାହାନ୍ତି। ମୋତେ ଆହୁରି ଖେସା କରିବେ, କ୍ରିଟିସାଇଜ୍ କରିବେ, ମୁଁ ଗଲି। କ'ଣ କହିବି ବାପା, ମୋର ଘର ମୋର ଘର ଲାଗେ, ମୁଁ 20 ବର୍ଷ ହେଲା ଶୋଉଛି ଗୁହାଳରେ, ଘର ଦୁଆର ଲାଗିଲା କିଛି ନାହିଁ, ମୋତେ କେହି ଖାଇବାକୁ ଦେଉନାହାନ୍ତି ନା କିଛି କରୁନାହାନ୍ତି। 2014 ନିର୍ବାଚନୀ ଇସ୍ତାହାରରେ ବିଜେଡ଼ିର ପ୍ରତିଶ୍ରୁତି ଥିଲା 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର। କୁଆଡ଼େ ଗଲା ବିଜେଡ଼ିର ପ୍ରତିଶ୍ରୁତି? 19 ଯାଇ 20 ହେଲାଣି, ସମସ୍ତଙ୍କୁ ମିଳିଲାନି ଘର। ସ୍ଲୋଗାନ ଥିଲା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ପଞ୍ଚାୟତିରାଜ ବିଭାଗ ବି କହୁଛି 27 ଲକ୍ଷ ଘର ନିର୍ମାଣ ହୋଇଛି। ଯଦି ଏତେ ସଂଖ୍ୟାରେ ପକ୍କା ଘର, ତାହେଲେ ଅତି ଗରିବ ଲୋକେ କାହିଁକି ପାଇନାହାନ୍ତି ଘର? 2014 ମେ ଉନ୍ହୋନେ ବାଦା କିଆ ଥା, ଫିର 2019 ମେ ଜବ ଚୁନାବ ହୁଆ, ଉସି ବାଦେ କେ ସାଥ ଆଗେ ଆଏ କି ଅବ ଜୋ କଚ୍ଚେ ଘର ହୈ ଉନ ସବକୋ ହମ ପକ୍କା କରାଏଙ୍ଗେ। अब भी कहते हैं कि कच्चे घर को हम पक्के घर में बदल देंगे, पर ग्रामीण क्षेत्र में लगभग 2 लाख घर अब भी बनानी है, अब भी बनानी है। ये कैसे सुशासन होगा? ये कुशासन है। कौन से गरीब लोग पाउना हिताधिकारी मैंने की पाउना बड़ बड़िया लोग जो दोतला तीन तला घर से पाने गले हाँ हेबा हेबा बोलु कण कह किसी हेबार नहीं, राशन कार्ड भी हमारे नहीं हेबार ତାର ସାଙ୍ଗରେ ଆସିକରି ମିଶିକରି ସବୁଦିନ ଝଗଡ଼ା ଲାଗିକରି ବି ତାର ସାଙ୍ଗରେ ଅଛି। ଆର୍ ମୁଇଁ କିସ କହିବି ଆପଣଙ୍କୁ, କେତେ ଥର ମୁଇଁ ଜଣାଇଥିଲି, ମୋର କଥା ତ କେହି ଶୁଣିଲେ ନାହିଁ। ଏସବୁ ଚିତ୍ର ଦେଖିବା ପରେ ପ୍ରଶ୍ନ ଉଠୁଛି, କାହିଁକି ଫୋନି ପରେ 5 ଲକ୍ଷ ଘର ପାଇଁ କେନ୍ଦ୍ର ସହାୟତା ଲୋଡ଼ିଥିଲେ ସରକାର? କାହିଁକି 12 ଲକ୍ଷରୁ ଅଧିକ ପକ୍କା ଘର ପାଇଁ ହୋଇଥିଲା ଯୋଜନା? ଦଳୀୟ ଆଧାରରେ ଧନୀମାନେ ହଡପ କରୁଛନ୍ତି କି ଘର? କେଉଁ ଆଧାରରେ ଦିଆଯାଉଛି ପକ୍କା ଘର? କାହିଁକି ଥିଲା ବାଲାକୁ ହଁ, ନଥିଲା ବାଲାକୁ ନା? 10-12 ବର୍ଷ ହେଲା କି ଦେଇଛି ଆଜ୍ଞା, ଏ ମଝିରେ ମଧ୍ୟ ନୀଳକଣ୍ଠ ସବର ଥିଲେ, ତାଙ୍କୁ ମଧ୍ୟ ଦେଇଛି, କମ୍ପ୍ୟୁଟର ମଧ୍ୟ ଚଳାଇଲେ, କିନ୍ତୁ ବିନା ପଇସାରେ ବିନା ଇଏରେ ସେମାନେ ଦେଉନାହାନ୍ତି, ବୁଝିଲେ କି? ଆସିବା ପଇସା ମଧ୍ୟ ଗାଇବ ହେଇଯାଉଛି। ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି? ହଁ ଆଜ୍ଞା। ଜରି ନାହିଁ ଫରି ନାହିଁ ମୋତେ କିଛି ଦେଇନାହାନ୍ତି, 3-4 ଥର ତହସିଲ ଅଫିସ୍ ଗଲି, ଆଜି RI ନାହିଁ, ତହସିଲଦାର ନାହିଁ, କ୍ଲାର୍କ ନାହିଁ, କିଏ ନାହିଁ, କିଛି ନାହିଁ, ପାଇବନି ବୋଲିକରି କହିଲି, ମୁଁ ପଳେଇ ଆସିଲି। ଜରି ଫରି ବି ମୋତେ କିଛି ଦେଇନାହାନ୍ତି। ପିଓ ସାର୍ 2 ଥର ଆସିକି ଦେଖିକରି ଗଲେ, ଫଟୋ ଫଟୋ ଉଠାଇ ନେଲେ, ସେ ବାବୁଲି ସେ ୱାର୍ଡ ମେମ୍ବର ଏକା ମୋର ପାଇଁ ଟିକେ ଚିନ୍ତା କରି ଲାଗିଛନ୍ତି, ଘର ଦର ଭାଙ୍ଗି ଫସିଲେ ତାର ପାଖକୁ ମୁଁ ଧାଉଛି 10-10 ଥରକୁ। ଚାଳ ଘର ଥିଲା, ଚାଳ ଘର ଫୁଣି ସବୁ ଭାଙ୍ଗିଲା, ଭାଙ୍ଗିବା ପରେ ବେଶ ପାଲ କୁଡ଼ିଆରେ ମୁଁ ରହିଲି। କୁଡ଼ିଆରେ ରହିବା ପରେ ମୋ ପଇସା ପତ୍ର କିଛି ମୋ ସୁବିଧା ସାଙ୍କୁଡ଼ା ନହେବା ହେତୁ କିନ୍ତୁ ଘର ତୋଳିପାରିଲିନି, ପିଲାପିଲି ସହ ସବୁ ଘର ଭଙ୍ଗା ଦେଖି କିନ୍ତୁ ବାପ ଘରକୁ ଗଲେ, କିନ୍ତୁ ସରକାର କୌଣସି ସହାୟତା ମୁଁ ପାଇପାରୁନି, କହିଲେ ଯେପର୍ଯ୍ୟନ୍ତ ଘର ତୋଳା ହେଇଛି ସେ ପର୍ଯ୍ୟନ୍ତ ମୁଁ ଏଠିକି ଫେରିବି ନାହିଁ। ରାଜ୍ୟ ସରକାରଙ୍କ ପ୍ରଚାରର ଗୋଲାପୀ ଦୁନିଆରେ ପୁରସ୍କାର ମିଳୁଛି, ଲୋକଙ୍କୁ ଘର ବି ଦିଆଯାଉଛି, କିନ୍ତୁ ବାସ୍ତବରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।